ଅଶ୍ମର ଅର୍ଥ କଣ? ଅପସନ୍ ଏ ଶିଳା, ଅପସନ୍ ବି ଖଣିଜ, ଅପସନ୍ ସି ଧାତୁ, ଅପସନ୍ ଡି ଅଧାତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଶିଳା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଶ୍ମମଣ୍ଡଳ ଭୂପୃଷ୍ଠରୁ ପ୍ରାୟ କେତେ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ହୋଇଛି? ଅପସନ୍ ଏ 300 କିଲୋମିଟର, ଅପସନ୍ ବି 200 କିଲୋମିଟର, ଅପସନ୍ ସି 100 କିଲୋମିଟର, ଅପସନ୍ ଡି 50 କିଲୋମିଟର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 200 କିଲୋମିଟର। ପରବର୍ତ୍ତୀ କ୍ୱେଶ୍ଚିନ୍। ଭୂମିକମ୍ପ କେନ୍ଦ୍ରରୁ କେତେ ପ୍ରକାର ସନ୍ତରଙ୍ଗ ସୃଷ୍ଟି ହୋଇଥାଏ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ବି ସି 4, ଅପସନ୍ ଡି 5। ଏହାର ସଠିକ ଉତ୍ତର ହେଲା ଅପସନ୍ ବି 3। ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଏକ ଦ୍ୱିତୀୟ ଶ୍ରେଣୀର ଭୂମିରୂପ? ଅପସନ୍ ଏ ଜଳପ୍ରପାତ, ଅପସନ୍ ବି ମହୀସୋପାନ, ଅପସନ୍ ବି ମହାସାଗର, ଅପସନ୍ ଡି ତ୍ରିକୋଣ ଭୂମି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମହୀସୋପାନ। ଧନ୍ୟବାଦ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।